जय गुरु दर्शक बंधु, आमे प्रतिदिन प्रार्थना रे उच्चारण करू जे नाम को जे गाइब काल जनित जेते क्लेश कल कलेश सब नाश सुख पावे सब दुख हरे। अर्थात जो समय रे जो काल रे जो क्लेश आसीबो ए नाम रे से शक्ति रही से काल को भेद करके आमको सुरक्षा दे पार आमको आनंद दे पार। जदि आम उपयुक्त प्रक्रिया रे ए मंत्रर साधना नियमित भाव निष्ठार सहित करू तेबे एई प्रकार नाम को आधार करी जीवन रे उपलब्धि करथिबा लोक आम कम ही देखिबा को पाऊ जहाँ गभीर भाव रे आम प्राण भितरे गोटे प्रत्यय गोटे आकर्षण सृष्टि करे। ठाकुरंक समय रे जेते लोक थिले आज आम कोरोना को लेकिन व्यतीव्यस्त ठाकुर को आश्रय करी आमर मोराल एनर्जी को बैलेंस करी आमे माने आचार्य को केन्द्र कर चलवाक चेष्टा करूचे। ठाकुर जेतेबले सशरीर थिले से समय रे मध्यम पृथ्वी रे बहुत दुर्दिन आसीथिला जेमते फास्ट वर्ल्ड वार होता सेकेंड वर्ल्ड वार होता भारतर डिविजन होता तो यही सबू विषम परिस्थिति रे बहु गुरु भाई बहु अनुरागी भक्त जेतेबेले असुविधा पड़िचंती एही नाम को आश्रय करिकी से माने जीवन रे रक्षा पाइचंती अनेक दया और लीलार कथा आम मैंने सुनिबा को पाऊ। कुमिलार माँ एमती जने व्यक्तित्व से तांकर कन्फेशन लिखिचंती जे तांको जीवन रे बहु लोक जबत करिवा पई चेष्टा करिचंती किंतु नाम को केन्द्र करी नाम रो अभ्यास करी नाम को साधिकी से समस्त विपरीत परिस्थिति को जीतिकी जीवन रे जय करिकी आसीचंती। तो से सेमिति गोटे घटना लिखिचंती जे जेतेबेले सेकंड वर्ल्ड वार हेइचि कुमिलारे तांकर जेहेतु जमीदारी थिला बड़ बिल्डिंग प्रॉपर्टी तो सावत पुओ लेखे नहीं तांकु नोटिस आसीचि गवर्नमेंट पक्षरु जो गवर्नमेंट से घरटा को टेक ओवर करिवो तेबे गवर्नमेंट टेक ओवर करले आम समस्त जानचे लैंड वैल्युएसन नहीं जगार वैल्युएसन नहीं कि पैसा जे हिताधिकारी मिल तो जितेबले यही खबरटा आसिक कुमिलार माँ पाखे पहुँची से समय पावना आश्रम से अवस्थान करुले तो संगे संगे से जाकि ठाकुर को निवेदन कर समस्त घटना आउ निवेदन करू करू ठाकुर कुमिला जीवापी प्रस्तुत होगापी जेतेबेले कुमिला जीवार कथा उठेची युद्ध चली सैन्य मानकर प्रादुर्भाव केते विपत्ति जणे विधवा स्त्री लोक एका एते बाट ट्रैवल करिवे तो सबु कथा को चिंता करी कुमिलार मां भयभीत होती आशा भरोसा पाई ठाकुर पाखे निवेदन रखिंट जेतेबेले ठाकुर को से कथाटा से व्यक्त करुचंती सेतेबेले कहते कुमिलार माँ जाकि ठाकुर को कहते जे ठाकुर एका एका जीवी केमी भय भय लगुच तो ठाकुर उत्तर में कहते कौन कहल तुमको भय लगे ये केमी कथा कथाटा एमती रसिक कर कहले पाखे बस समस्ते ही हसी उठिले पुणी ठाकुर कहते जे देखुच तुम्हें माने से कहे भय लगे आगे एत कांड कर सेतेबेले ताको भय लगेनी आ देखिबू मिलिटरी माने तोते नहीं जीवे से माने भी तो मनीष पागल जार परम पिता उपर निर्भर तार पुणी भय कौन दयाल अच्छा चली जा तुमर कौन सी भय ना जेतेबेले ठाकुर पाखरु एक प्रकार गोटे अभय बाणी सुनी से दंभ धरिकी ता पर दिन कुमिला जीवा लगे प्रस्तुत होती आउ बाहर पूर्व आश्रम छाड़ पूर्व जिते ठाकुर प्रणाम रे ठाकुर प्रणाम रे जाकि पुणी ठाकुर को प्रणाम करके निवेदन करते ठाकुर मथा उपरे हाथ रखी आउ हाथ रखिक आशीर्वाद कर भय ना शीघ्र फेरी आसव तेबे ये आशीर्वाद को बहन करकी कुमिलार माँ बाहर कुमिला ये कुमिला से गले जीवा बाटर
ତାଙ୍କ ସହିତ ଯେଉଁ ଯେଉଁ ଘଟଣାମାନ ଘଟିଲା ଏବଂ କୁମିଲ୍ଲାରେ ଥିବା ସମୟରେ ଯାହା ଘଟିଲା ଏବଂ ଫେରି ଆସିବା ଭିତରେ ଦେଇ ଯାହା ଯାହା ଘଟିଲା ଅତ୍ୟନ୍ତ ଅଦ୍ଭୁତ ଅଦ୍ଭୁତ ଲାଗିଲେ ମଧ୍ୟ ନିୟମିତ ନିଷ୍ଠାର ସହିତ ନାମଜପ କରିଲେ ଠାକୁର ଯେ କହିଛନ୍ତି ସେ ଆମର ପାଖେ ପାଖେ ରହନ୍ତି ତାର ଯଥେଷ୍ଟ ପ୍ରମାଣ ଏଠି କୁମିଲ୍ଲାର ମା ଦେଇଛନ୍ତି। ଯେମିତି ସେ ଲେଖିଛନ୍ତି, ସେ ଯେତେବେଳେ ଟ୍ରେନରେ ବସିଲେ, ଟ୍ରେନରେ ଟ୍ରାଭେଲ କରୁଛନ୍ତି, ଯେଉଁ ଷ୍ଟେସନରେ ଓହ୍ଲାଇବା କଥା ସେତେବେଳେ ତାଙ୍କର ଆଖି ଲାଗିଯାଇଛି, ମାନେ ସେ ଶୋଇପଡ଼ିଛନ୍ତି। ତ ଯେତେବେଳେ ଷ୍ଟେସନରୁ ଟ୍ରେନ ଛାଡ଼ିବା ଛାଡ଼ିବା ହେଉଛି, ଏହି ସମୟରେ କେହି ଜଣେ ଆସିକି ତାଙ୍କୁ କହିଛନ୍ତି ଯେ ମା ଷ୍ଟେସନ ହେଲାଣି, ଓହ୍ଲାଇବେନି କି। ସେତେବେଳେ ତାଙ୍କର ନିଦ ଭାଙ୍ଗି ଯାଇଛି, ଦେଖୁଛନ୍ତି ଯେଉଁ ଷ୍ଟେସନରେ ସେ ଓହ୍ଲାଇବା କଥା ସେହି ଷ୍ଟେସନରେ ପହଞ୍ଚିଛନ୍ତି। ସେ ଯେମିତି ଟ୍ରେନରୁ ଓହ୍ଲାଇ ପଡ଼ିଛନ୍ତି ସେମିତି ଟ୍ରେନ ଛାଡ଼ିଦେଇଛି। ଆମେମାନେ ମଧ୍ୟ ଏହି ପ୍ରକାର କିଛି କିଛି ଘଟଣା ଉପଲବ୍ଧି କରୁ ଯେତେବେଳେ ଆମେ ଦେଓଘର ନୂଆ ନୂଆ କରି ଯାଇଥାଉ ବା ଗଭୀର ନିଷ୍ଠାର ଗୋଟେ ନିଶା ନେଇକି ଯେତେବେଳେ ଦେଓଘର ଯାଉ, ବେଳେବେଳେ ଏହି ପ୍ରକାର ଘଟଣା ଆମ ସହିତ ବି ଘଟେ। ପୁଣି ଯେତେବେଳେ ସେ ବାଟରେ ଯାଇକି ଷ୍ଟିମରରେ ଚଢ଼ୁଛନ୍ତି, ସେତେବେଳେ ଦେଖାଯାଉଛି ଯେ ସେହି ଷ୍ଟିମରରେ ମିଲିଟାରୀ ପର୍ସନ ମାନଙ୍କର ଯିବାର ବ୍ୟବସ୍ଥା ହେଇଛି। ତ ଯେହେତୁ ମିଲିଟାରୀ ମାନେ ଡୋମିନାଣ୍ଟ ଥିଲେ, ସେ ସମୟରେ ଲୋକମାନେ ଭୟ କରୁଥିଲେ, ତ ସାଧାରଣ ଲୋକମାନଙ୍କୁ ସେଆଡ଼କୁ ଯିବାକୁ ଅନୁମତି ନଥିଲା। ଯେହେତୁ ବ୍ରିଟିଶ ଇଣ୍ଡିଆର ସମୟ ଆଉ ବ୍ରିଟିଶର୍ସ ମାନେ ସେକେଣ୍ଡ ୱାର୍ଲଡ ୱାର୍ରେ ଗୋଟେ ଲିଡିଂ ପୋଜିସନରେ ଥିଲେ, ବିଭିନ୍ନ ଜାଗାରୁ ତାଙ୍କର ଯେତେ କଲୋନିଆଲ ଷ୍ଟେଟ୍ ଥିଲା ବିଭିନ୍ନ ପ୍ରକାର ଲୋକକୁ ସେମାନେ ଏଇ ଯୁଦ୍ଧରେ ନିୟୋଜିତ କରିଥିଲେ। ସେଇଥିଲାଗି ସ୍ତ୍ରୀ ଲୋକମାନଙ୍କୁ ବିଶେଷ ଭାବରେ ସେ ସବୁ ପରିସ୍ଥିତିକୁ ସାମ୍ନା କରିବାରୁ ଦୂରେଇକି ରଖାଯାଉଥିଲା। ତେବେ ଯେତେବେଳେ ସିଏ ଯାଇକି କୁଲିକୁ ଧରିକି ସେଠି ପହଞ୍ଚିଛନ୍ତି, ତାଙ୍କୁ ଜଣେ ସୋଲଜର ଅଟକାଇବାକୁ ଚେଷ୍ଟା କରିଛି, କିନ୍ତୁ ସେହି ସମୟରେ ଦେଖାଯାଇଛି ଯେ ତାଙ୍କୁ ବହୁତ ଯନ୍ତ୍ରଣା ହେଇଛି। ଯେତେବେଳେ ପେଟରେ ଯନ୍ତ୍ରଣା ହେଇଛି, ସେ ଯନ୍ତ୍ରଣାଟା ସେ ସହ୍ୟ କରିପାରିନାହାନ୍ତି। ସେ ଗୋଟେ ଦୃଢ଼ ପ୍ରତ୍ୟୟର ସହିତ ସେ ମିଲିଟାରୀ ମ୍ୟାନ୍କୁ କହିଛନ୍ତି ଯେ ମୁଁ ଏଠାକୁ ଯାଇପାରିବିନି। କୁଲିକୁ କହିଛନ୍ତି ସେଠି ତାଙ୍କର ବେଡ୍ ସେଟଅପ୍ କରିବା ପାଇଁ, ସେ ସେଠି ବିଶ୍ରାମ କରିଛନ୍ତି ଏବଂ କୁଲିକୁ କହିଛନ୍ତି ଗରମ ପାଣି ଆଣି ଦେବା ପାଇଁ। କୁଲି ଯେତେବେଳେ ଗରମ ପାଣି ଦେଇଛି, ସେ ତାଙ୍କ ପେଟରେ ଦେଇକି ସେକ ଦେଉଛନ୍ତି ଏବଂ ଏହି ପ୍ରକାର ଗୋଟେ ଅପରିଚିତ ପରିସ୍ଥିତି ଭିତରେ ଜଣେ ସ୍ତ୍ରୀ ଲୋକ ସେ ବିକଳ ହେଇକି ନାମ କରୁଛନ୍ତି, ଠାକୁରଙ୍କ କଥା ଭାବୁଛନ୍ତି, ଯନ୍ତ୍ରଣା ବି ଶରୀରରେ, କେତେବେଳେ ଏହି ଯନ୍ତ୍ରଣାରେ ସେ ବେହୋସ ହେଇ ପଡ଼ିଛନ୍ତି ସେ ଆଉ ଜାଣିନାହାନ୍ତି। ପରେ ସେ ଦେଖୁଛନ୍ତି ଯେ ଦୁଇ ଜଣ ମିଲିଟାରୀ ପିଲା ତାଙ୍କର ବହୁତ ସେବା କରିଛନ୍ତି, ଜଣେ ତାଙ୍କ ପେଟରେ ସେଇ ସେକଟା ଦେଇଦେଉଛି, ଆଉ ଜଣେ ତାଙ୍କୁ ବିଞ୍ଚି ପକାଉଛି। ଆଉ ବିଞ୍ଚୁଥିବା ପିଲାଟା ପାଖାପାଖି 20-21 ବର୍ଷର ପିଲା, ଯେତେବେଳେ ସେ କୁମିଲ୍ଲାର ମାଆଙ୍କୁ ସେବା ଦେଉଛି ସେତେବେଳେ ତା ଆଖରୁ ଝରଝର ହେଇକି ଲୁହ ଝରିଯାଉଛି। ଏତେ ଆଦର ସମ୍ମାନର ସହିତ ସେମାନେ ଶୁଶ୍ରୂଷା ଦେଇଛନ୍ତି ଯେ କୁମିଲ୍ଲାର ମାଆଙ୍କର ପ୍ରାଣଟା ଭରି ଉଠିଛି, ତାଙ୍କୁ ଯେମିତି ଲାଗିଛି ବୋଧ ହୁଏ ପିଲା ତାର ମାଆକୁ ଛାଡ଼ିକି ଆସିଛି, ସେଥିଲାଗି ତା ପ୍ରାଣରେ ଯେଉଁ ଯନ୍ତ୍ରଣା ଥିଲା ସେ ମୋ ପାଖରେ ଆସିକି ତାର ସେଇ ଉପଲବ୍ଧି ହେଇଛି ବୋଲି ତା ଆଖିରୁ ଲୁହ ଝରି ଉଠୁଛି। ଏହି ସମୟରେ ଠାକୁରଙ୍କର ଗୋଟେ କଥା ତାଙ୍କର ମନେ ପଡ଼ିଛି ଯେ ତୁ ଏକା ନୁହେଁ, ମୁଁ ବି ତୋ ସହିତ ଅଛି। ପାଦେ ପାଦେ ସେ ଠାକୁରଙ୍କର ଉପସ୍ଥିତିକୁ ଉପଲବ୍ଧି କରିଛନ୍ତି, ଯେଉଁଠି ନିଜକୁ ଅସହାୟ ଦୁର୍ବଳ ଅନୁଭବ କରିଛନ୍ତି। ନିୟମିତ ଯେହେତୁ ଆମର ପ୍ରାର୍ଥନାରେ ଆମେ କହୁ ଅଜପା ନାମେ କରୋରେ ନିଶା, ଏଇ ଅଜପାଟା କ'ଣ ତ ହୁଏତ ଆମେ ଅଭ୍ୟାସ କରିକି ଜାଣିନୁ, କିନ୍ତୁ ଅନେକ ଲୋକ ଯେଉଁମାନେ ଠାକୁରଙ୍କ ସମୟରେ ଥିଲେ ଏହି ପ୍ରକାର ବ୍ୟାକୁଳ ଭାବରେ ଗଭୀର ଭାବରେ ନାମ କରିକି ଠାକୁରଙ୍କୁ ବହୁ ଭାବରେ ଜୀବନ୍ତ ରୂପେ ଉପଲବ୍ଧି କରୁଥିଲେ। ତେବେ ସେ ପୁଣି ଲେଖିଛନ୍ତି ଯେତେବେଳେ ସେ ଯାଇକି ତାଙ୍କ ଘରେ ପହଞ୍ଚୁଛନ୍ତି, ଦେଖାଯାଉଛି ଯେ ଜାଗାଟାର ଭାଲୁଏସନ୍ ଯାହା ପାଖାପାଖି ତାର 1/10 ହିଁ ଜଣେ ଓକିଲ ସରକାରଙ୍କ ତରଫରୁ ଚତୁରତାର ସହିତ ଭାଲୁଏସନ୍ କରିଦେଇଛନ୍ତି। ଯେତେବେଳେ ଏହି କଥାଟା ସେ ଜାଣନ୍ତି, ସେତେବେଳେ ସେ ଓକିଲଙ୍କୁ ଜୋର କରି କହିଲେ ଯେ ତାହେଲେ ମୁଁ କେସ୍ କରିବି। ଓକିଲ ବାବୁ ଆଶ୍ଚର୍ଯ୍ୟ ହେଲେ ଯେ ଜଣେ ବିଧବା ବୟସ୍କ ସ୍ତ୍ରୀ ଲୋକ ସିଏ ପୁଣି ସରକାରଙ୍କ ବିରୁଦ୍ଧରେ କେସ୍ କରିବା ଲାଗି ଅଣ୍ଟା ଭିଡ଼ିଛନ୍ତି। ତ ସେତେବେଳେ କୁମିଲ୍ଲାର ମା ତାଙ୍କୁ କହୁଛନ୍ତି ଆପଣ ଜାଣିପାରୁନାହାନ୍ତି ଯେ ମୋର ଏତେ ସାହସ କାହା ଯୋଗୁଁ ଆସୁଛି। ତେବେ ସେ ତାଙ୍କ ପାଖରୁ ଅନୁମତି ନେଇକି କାଗଜପତ୍ର ଧରି ପୁଣି ଆଶ୍ରମ ଫେରିଛନ୍ତି, ଠାକୁରଙ୍କୁ ନିବେଦନ କରିଛନ୍ତି। ଠାକୁରଙ୍କ ଇଙ୍ଗିତ ମତ ସେ ପୁଣି ଆଉଥରେ କୁମିଲ୍ଲା ଫେରିଯାଇକି ସେଠି
ପୁଣି ଆଉ ଥରେ କେସ୍ ଦାୟର କରିଛନ୍ତି। ଆଉ ଦେଖାଯାଇଛି ତିନି ବର୍ଷ ପରେ ସେ କେସ୍ ଜିତିଛନ୍ତି। ଆଉ ଯାହା ଭାଲୁଏସନ୍ ହିସାବରେ ଫିକ୍ସ ହେଇଥିଲା ତାହାର ତିନି ଡବଲ ପଇସା ସେ ପାଇଛନ୍ତି ଏବଂ ସେ ପଇସା ଧରିକି ସେ ଠାକୁରଙ୍କ ପାଖରେ ଆସି ପହଞ୍ଚିଛନ୍ତି। ଆଉ ଗୋଟେ ଘଟଣା ସେ ଉଲ୍ଲେଖ କରିଛନ୍ତି ଯେ ଯେତେବେଳେ ସେ କୁମିଲାରୁ ଫେରୁଛନ୍ତି ଅନ୍ଧାର ହେଇଯାଇଛି, କୁଲିର ସାହାଯ୍ୟ ନେଇଛନ୍ତି, କୁଲି କିନ୍ତୁ ଯେମିତି ମାଲଟା ଧରିଛି ଶୀଘ୍ର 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 ଅନ୍ଧାରରେ ଆଗେଇ ଯାଇଛି, ଇଏ ପାରିନାହାନ୍ତି କୁଲି କୁଲି ବୋଲି ଡାକୁଛନ୍ତି। ଦେଖାଗଲା ହଠାତ୍ ଜଣେ ଭଦ୍ରଲୋକ ସେ କୁଲିକୁ ଅଟକେଇଛନ୍ତି ଏବଂ ମାଙ୍କୁ ଡାକି କହିଛନ୍ତି ଯେ ଇଏ ବୋଧହୁଏ ଆପଣଙ୍କର ମାଲପତ୍ର ନେଇକି ଯାଉଛି ଏବଂ କୁଲିକୁ ଧରେଇ ଦେଇଛନ୍ତି, କୁଲି ଆଉ ଚୋରି କରିବାର ସମ୍ଭାବନା ହେଇନି। ସେମିତି ଆଉ ଗୋଟେ ଘଟଣା ଲେଖିଛନ୍ତି, ଷ୍ଟିମରରେ ଫେରୁଛନ୍ତି, ଆମେ ସମସ୍ତେ ଶୁଣିଛେ ଯେ ପଦ୍ମା ନଈଟା ଯେହେତୁ ବହୁତ ବଡ଼ ଆଉ ଯେହେତୁ ସେଇଟା ଗଙ୍ଗାର ଗୋଟେ ପାର୍ଟ, ପ୍ରଚୁର ପାଣି ସେଥିରେ, ଝଡ଼ ଆସିଲେ ପ୍ରାୟତଃ ଲୋକଙ୍କର ମୃତ୍ୟୁ ହୁଏ, ବହୁତ ପ୍ରକାର ଜୀବନହାନି ହୁଏ। ସେ ଯେତେବେଳେ ରାତିରେ ଫେରୁଛନ୍ତି ଝଡ଼ ହେଇଛି, ଆଉ ଯେତେବେଳେ ହିଁ ସେ ଅକାତରେ ପଡ଼ିଛନ୍ତି, ଯିଏ ଆମର କାତ ଧରିଛନ୍ତି ସେଇ ପରମ ନାଉରିଆଙ୍କୁ ସେ ପ୍ରାଣ ଭରି ନାମ ଭିତରେ ଦେଇକି ଯେତେବେଳେ ପ୍ରଚଣ୍ଡ ନାମରେ ବସିଛନ୍ତି, ପାଦେ ପାଦେ ଠାକୁରଙ୍କର ଦୟାରୁ ସେ ତାଙ୍କର ଜୀବନ ରକ୍ଷା କରିଛନ୍ତି ଏବଂ ବିପଦରୁ ଉଦ୍ଧାର ପାଇଛନ୍ତି। ଏହି ପ୍ରକାର ଘଟଣାମାନ ଶୁଣିଲେ ଏଇ ଯେ ଆମେ ନିଥର ଭାବରେ ନାମ କରିକି ଉପଲବ୍ଧି ହରା ବେଳେବେଳେ ହେଇଯାଉ, ପ୍ରାଣ ଭିତରେ ଗୋଟେ ଶକ୍ତି ଆଉ ଉଚ୍ଛ୍ୱାସ ସଞ୍ଚାରିତ ହୁଏ, ଆମେ ବି ଆମ ଜୀବନ କାଳରେ ନିଜ ଉପରେ ସେତିକି କଠୋର ହେଇକି ଯଦି ସେତିକି ନିଷ୍ଠାରେ ନାମ ସାଧନା କରିପାରୁ, ଠାକୁରଙ୍କୁ ଉପଲବ୍ଧି କରିପାରୁ, ତାହେଲେ ଆମ ଜୀବନ ସାର୍ଥକ ହେବ। ଜୟ ଗୁରୁ।